ସୁପ୍ରଭାତ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ଗଣିତ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତମାଲା ବହିର 2 ନମ୍ବର ପୃଷ୍ଠାର 13 ନମ୍ବର ପଢ଼ିବା ପ୍ରଶ୍ନଟି ପଢ଼ିବା। ପ୍ରଶ୍ନ ପଢ଼ିବା ଆଗରୁ ଆମେ ଗୋଟିଏ ଉଦାହରଣ ନେଇ ସେହି ପ୍ରଶ୍ନ ଆଧାରିତ ଗୋଟିଏ ଉତ୍ତରକୁ ବୁଝିବା। ତାହେଲେ ପ୍ରଶ୍ନଟି କଳାପଟାରେ ଲେଖା ହେଇଛି, ଆମେ ପଢ଼ିବା। ଦ୍ୱିତୀୟ ଶ୍ରେଣୀରେ ସୋମବାର ଦିନ ବର୍ଷା ଯୋଗୁଁ 6 ଜଣ ପିଲା ବିଦ୍ୟାଳୟକୁ ଆସିଲେ ଓ ବୁଧବାର ଦିନ 9 ଜଣ ପିଲା ଆସିଲେ। ତେବେ କେଉଁ ଦିନ ଅଧିକ ପିଲା ବିଦ୍ୟାଳୟକୁ ଆସିଲେ ଓ କେଉଁ ଦିନ କମ୍ ପିଲା ବିଦ୍ୟାଳୟକୁ ଆସିଲେ? ଆମକୁ କ'ଣ କମ୍ ବେଶୀ, କେଉଁ ଦିନ କମ୍ ପିଲା ଆସିଲେ ଓ କେଉଁ ଦିନ ବେଶୀ ପିଲା ଆସିଲେ ଜାଣିବା ପାଇଁ ଆମକୁ ପ୍ରଥମେ ସଂଖ୍ୟାମାନଙ୍କୁ ଚିହ୍ନିବାକୁ ପଡ଼ିବ। ସୋମବାର ଦିନ 6 ଜଣ ପିଲା ଆସିଥିଲେ ଓ ବୁଧବାର ଦିନ 9 ଜଣ ପିଲା ଆସିଥିଲେ, ତାହେଲେ 6 ସଂଖ୍ୟା ଆଉ 9 ସଂଖ୍ୟା ଭିତରୁ କେଉଁଟି ବଡ଼, କେଉଁଟି ସାନ ଆମକୁ ଜାଣିବାକୁ ପଡ଼ିବ। ତାହେଲେ 9 ଓ 6 ଭିତରୁ 9 ବଡ଼ ସଂଖ୍ୟା, ତେଣୁ ଯେଉଁଦିନ 9 ଜଣ ପିଲା ଆସିଥିଲେ ସେଦିନ ଅଧିକ ପିଲା ଆସିଥିଲେ ଓ ଯେଉଁଦିନ 6 ଜଣ ପିଲା ଆସିଥିଲେ ସେଦିନ କମ୍ ପିଲା ଆସିଥିଲେ। ତାହେଲେ 9 ସଂଖ୍ୟାଟି ବଡ଼, ତାହେଲେ ବୁଧବାର ଦିନ 9 ଜଣ ପିଲା ଆସିଥିଲେ, ତେବେ ବୁଧବାର ଦିନ ଅଧିକ ପିଲା ଆସିଲେ ଓ ସୋମବାର ଦିନ କମ୍ ପିଲା ଆସିଲେ। ଏବେ ବହିରେ ଥିବା 13 ନମ୍ବର ପ୍ରଶ୍ନଟି ଆମେ ପଢ଼ିବା। ପ୍ରଶ୍ନଟି କଳାପଟାରେ ମୁଁ ଆଗରୁ ଲେଖିଦେଇଛି, ତୁମେମାନେ ନିଜ ବହିରେ ପ୍ରଶ୍ନକୁ ଦେଖିବ। ପ୍ରଶ୍ନଟି ହେଲା, ତୁମ ବାପା ସୋମବାର ଦିନ 16ଟି ନଡ଼ିଆ ଓ ବୁଧବାର ଦିନ 25ଟି ନଡ଼ିଆ ଆଣିଲେ, ତେବେ କେଉଁ ଦିନ ଅଧିକ ନଡ଼ିଆ ଆଣିଲେ ଓ କେଉଁ ଦିନ କମ୍ ନଡ଼ିଆ ଆଣିଲେ? ବାପା ସୋମବାର ଦିନ କେତୋଟି ନଡ଼ିଆ ଆଣିଲେ? ସୋମବାର ଦିନ 16ଟି ନଡ଼ିଆ ଆଣିଲେ। ବାପା ବୁଧବାର ଦିନ କେତୋଟି ନଡ଼ିଆ ଆଣିଲେ? ବାପା ବୁଧବାର ଦିନ 25ଟି ନଡ଼ିଆ ଆଣିଲେ। ତେବେ କେଉଁ ଦିନ ଅଧିକ ନଡ଼ିଆ ଆଣିଲେ ଓ କେଉଁ ଦିନ କମ୍ ନଡ଼ିଆ ଆଣିଲେ ଆମେ ଜାଣିବା ପାଇଁ ଆମକୁ ପ୍ରଥମେ ସାନ ବଡ଼ ସଂଖ୍ୟା ଚିହ୍ନିବାକୁ ପଡ଼ିବ। ତାହେଲେ ଏଠି ସଂଖ୍ୟା, ଏଇ ପ୍ରଶ୍ନରେ କେଉଁ କେଉଁ ସଂଖ୍ୟା ଅଛି ନା 16 ଓ 25। 16 ଓ 25 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଓ କେଉଁ ସଂଖ୍ୟାଟି ସାନ ଆମକୁ ଜାଣିବାକୁ ପଡ଼ିବ। ତାହେଲେ 16 ଓ 25 ମଧ୍ୟରୁ 25 ସଂଖ୍ୟାଟି ବଡ଼। କେଉଁ ଦିନ 25ଟି ନଡ଼ିଆ ଆଣିଥିଲେ ବାପା? ବୁଧବାର ଦିନ 25ଟି ନଡ଼ିଆ ଆଣିଥିଲେ। କେଉଁ ଦିନ କମ୍ ନଡ଼ିଆ ଆଣିଥିଲେ? ଯେଉଁଦିନ 16ଟି ନଡ଼ିଆ ଆଣିଥିଲେ ସେଦିନ କମ୍ ନଡ଼ିଆ ଆଣିଥିଲେ। ତାହେଲେ କେଉଁ ଦିନ କମ୍ ନଡ଼ିଆ ଆଣିଥିଲେ? ସୋମବାର ଦିନ କମ୍ ନଡ଼ିଆ ଆଣିଥିଲେ। ତେବେ ଆମର ଉତ୍ତରଟି ହେବ, ବୁଧବାର ଦିନ ଅଧିକ ନଡ଼ିଆ ଆଣିଲେ ଓ ସୋମବାର ଦିନ କମ୍ ନଡ଼ିଆ ଆଣିଲେ। ଆଜିର କାଲାଂଶଟି ଏତିକିରେ ରହିଲା।